হ্যালো ফ্রেন্ডস ওয়েলকাম টু মাই চ্যানেল মু আজ আপনার প্রেসর কুকরে মশরুম বিরিয়ানি বনাইব শিখেবি কুকরের বিয়ানি বনাইবা বহু ইজি তেমন আস্তু বনাইবা কুকর বালা মশ্রুম বি এটি গোটে কপ লং গ্রেড বাসুমতী চৌল নিয়েছি ব্যবহার পূর্ণ চাউলটা কু ভালোভাবে ধোইনবা বিয়ানিপ্রাই এমি গোটে হেভি বেসর কুকর ইউজ করত ସେଥିରେ ଦୁଇ ଛୋଟ ଚାମଚ ତେଲ ଦୁଇ ଛୋଟ ଚାମଚ ଘିଅ ଗରମ କରନ୍ତୁ ଘିଅ ତେଲ ଗରମ ହୋଇଗଲା ପରେ ସେଥିରେ ଏସବୁ ଗୋଟା ଗରମ ମସଲାକୁ ପକାଇ ଦିଅନ୍ତୁ ଜିରା ଫୁଟିଗଲା ପରେ ସେଥିରେ ଛେଚା ହୋଇ ରଖା ହୋଇଥିବା କିଛି ଅଦା ଛୋଟ କଟା କଞ୍ଚାଲଙ୍କାକୁ ପକାଇ ଭାଜନ୍ତୁ ଆପଣ ଚାହିଁଲେ ଏଥିରେ ପେଷ୍ଟ ବି ୟୁଜ୍ କରିପାରିବେ এতিয়া এইবাৰ দুইটি মিডিয়ম চাইজ পিঁয়াজ কাটিকি পকাইদবা পিঁয়াজ হালকা ভাজি হৈ গ'লপৰা গোটেই টমট' কু ছিকি পকেইবা এবাৰ এতিয়া গুণ্ড মছলা গুড়ি পকাই এই ৱান টি স্পুন হলদি ৱান টি স্পুন ধনিয়া পাউডৰ টু টু টি স্পুন বিৰিয়ানী মচলা পাউডৰ পকাইকি হালকা ভাজিবি ମସଲା ଭାଜି ହୋଇଗଲା ପରେ ସେଥିରେ କଟା ହୋଇଥିବା ମଶରୁମ୍କୁ ପକାଇଦେବା ଏଠି ମୁଁ ପାଞ୍ଚରୁ ଛଅଟା ବଟର୍ ମଶରୁମ୍ ୟୁଜ୍ କରିଛି ଛତୁ ଭାଜି ହୋଇଗଲା ପରେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇକି ମିଶାଇ ଦିଅନ୍ତୁ ଏବେ ପୂର୍ବରୁ ଧୋଇକି ରଖିଥିବା ପାଶୁମତୀ ଚାଉଳକୁ ସେଥିରେ ମିଶାଇ ଦିଅନ୍ତୁ ଚାଉଳ ଯେମିତି ଭାଙ୍ଗି ନଯିବ ସେଥିପ୍ରତି ଧ୍ୟାନ ଦେଇକି ମିଶାଇବେ ଏବେ ଏଥିରେ କିଛି ପୁଦିନା ପତ୍ର ପକାଇ ଦିଅନ୍ତୁ ବିରିୟାନୀ ପାଇଁ ଯେତିକି ଚାଉଳ ବ୍ୟବହାର କରିଥିବେ ସେତିକି ପାଣି ବ୍ୟବହାର କରିବେ ପାଣି ବେଶୀ ହେଲେ ବିରିୟାନୀ ବହୁତ ନରମ ହେଇଯିବ ଚାଉଳ ଗୁଡ଼ିକୁ ଗୋଟା ଗୋଟା ରହିବନି ସେଥିପ୍ରତି ଧ୍ୟାନ ଦେବେ ସବୁବେଳେ ପାଣି ଆଉ ଚାଉଳର ପରିମାଣ ସମାନ ସମାନ ରଖିବେ ଉପରେ ଏମିତି ଗୋଟେ ଛୋଟ ଚାମଚ ବିରିୟାନୀ ମସଲା ଛିଞ୍ଚିଦେବେ এটি মুোটামচ দেশি ঘিও পকাও এটা অপশনাল কিন্তু ঘি পকলে স্মেল বহু ভালো আসে এবার লিড কু বন্ধ করে দিও হাই ফ্লেমে গোটে হুইসিল আসবা পর্যন্ত অপেক্ষা করত হুইসিল আসলাপরে গ্যাস কু অফ করে দেবে দেবেও ইমিডিয়েট প্রেসর কুকর রু সবুক গ্যাস রিলিজ করে দেবে নহলে চৌল বহুত নরম হয়ে যাব ଦେଖିପାରୁଥିବେ ଏବେ ମୋର ବିରିୟାନୀ ରେଡ଼ି ହୋଇଯାଇଛି ବିରିୟାନୀକୁ ମୁଁ ଏଠି ରାଇତା ସାଙ୍ଗରେ ସର୍ଭ କରୁଛି ବିରିୟାନୀକୁ ଗରମ ଗରମ ଖାଇଲେ ହିଁ ବହୁତ ଭଲ ଲାଗେ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ ଆଉ ଯଦି ମୋ ଭିଡ଼ିଓକୁ ଭଲ ଲାଗୁଥାଏ ତା'ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ Thanks for watching.